ବହୁ ବର୍ଷ ପୂର୍ବର କଥା। ନୀଳଗିରି ପାହାଡ଼ ପାଦଦେଶରେ ଶାଳବଣୀ ନାମକ ଏକ କୁନି ଗାଁ ଥିଲା। ସେହି ଗାଁର ଲୋକମାନେ ବହୁତ ସରଳ ଥିଲେ, କିନ୍ତୁ ସେମାନଙ୍କ ମନରେ ସବୁବେଳେ ଏକ ଅଜଣା ଭୟ ରହୁଥିଲା। ଗାଁର ପଶ୍ଚିମ ପଟେ ଥିବା ଘଞ୍ଚ ଜଙ୍ଗଲ ଭିତରକୁ କେହି ଯିବାକୁ ସାହସ କରୁନଥିଲେ। ଲୋକକଥା ଅନୁସାରେ ସେଠାରେ ଏକ ଛୁଆଖିଆ ଡାହାଣୀ ରହୁଥିଲା। ଡାହାଣୀର ମାୟା। ସେହି ଡାହାଣୀ ସାଧାରଣ ଡାହାଣୀ ପରି ନଥିଲା। ସେ ନିଜର ରୂପ ବଦଳାଇବାରେ ପାରଙ୍ଗମ ଥିଲା। କେତେବେଳେ ସେ ଜଣେ ବୃଦ୍ଧା ଭିକାରୁଣୀ ସାଜି ଗାଁ ମୁଣ୍ଡରେ ବସୁଥିଲା ତ କେତେବେଳେ ସୁନ୍ଦରୀ ଯୁବତୀ ହୋଇ ଛୋଟ ପିଲାଙ୍କୁ ପ୍ରଲୋଭିତ କରୁଥିଲା। ତାର ଆଖି ଦୁଇଟି ରାତିରେ ବିରାଡ଼ି ପରି ଜଳୁଥିଲା, କିନ୍ତୁ ଦିନରେ ସେ ନିଜକୁ ଏପରି ଲୁଚାଉଥିଲା ଯେ କେହି ତାକୁ ଚିହ୍ନି ପାରୁନଥିଲେ। ଥରେ ଗାଁର କାଳିଆ ନାମକ ଏକ ଦୁଷ୍ଟ ପିଲା ବାପା ମାଆଙ୍କ କଥା ନ ମାନି ଜଙ୍ଗଲ ପାଖକୁ ଖେଳିବାକୁ ଚାଲିଗଲା। ସଞ୍ଜ ନେଇ ଆସୁଥାଏ। ହଠାତ୍ କାଳିଆ ଦେଖିଲା, ଗୋଟିଏ ବୁଢ଼ୀ ମାଉସୀ ଝୁଡ଼ିଏ ମିଠା ଧରି ଗଛ ମୂଳେ ବସିଛି। ସେ ମାଉସୀ ଜଣକ ଅତି ସ୍ନେହରେ କାଳିଆକୁ ପାଖକୁ ଡାକିଲେ, "ଆରେ ପୁଅ, ଏଇଆଡ଼େ ଆ। ଦେଖନ୍ତୁ, ମୋ ପାଖରେ କେତେ ମିଠା ଅଛି। ତୁ ଖାଇବୁ କି?" ମିଠା ଲୋଭରେ କାଳିଆ ସବୁ ଭୁଲି ତାଙ୍କ ପାଖକୁ ଗଲା। ମିଠା ଖାଉ ଖାଉ କାଳିଆକୁ ନିଦ ମାଡ଼ିଲା। ଯେତେବେଳେ ସେ ଆଖି ଖୋଲିଲା, ସେ ନିଜକୁ ଏକ ଅନ୍ଧାରୁଆ ଗୁମ୍ଫା ଭିତରେ ଦେଖିବାକୁ ପାଇଲା। ସେଠାରେ ସେହି ସ୍ନେହୀ ମାଉସୀ ଆଉ ନଥିଲେ। ତା ବଦଳରେ ଛିଡ଼ା ହୋଇଥିଲା ଏକ ଭୟଙ୍କର ରୂପ, ବିରାଟ ବଡ଼ ଦାନ୍ତ, ମୁକୁଳା କେଶ ଆଉ ଲମ୍ବା ନଖ। ସେଇଟା ଥିଲା ସେହି ରକ୍ତମୁଖା ଡାହାଣୀ। ଡାହାଣୀଟି କାଳିଆକୁ ଖାଇବା ପାଇଁ ହାଣ୍ଡିରେ ପାଣି ଗରମ କରୁଥିଲା। ସେ ନିଜ ମନ୍ତ୍ର ବଳରେ କାଳିଆର ପାଟି ବନ୍ଦ କରିଦେଇଥିଲା, ଯେପରି ସେ ପାଟି କରିପାରିବ ନାହିଁ। କିନ୍ତୁ କାଳିଆ ବହୁତ ଚତୁର ଥିଲା। ସେ ଦେଖିଲା, ଡାହାଣୀଟି ଯେତେବେଳେ ତାର କାଠି ସଂଗ୍ରହ କରିବାକୁ ବାହାରକୁ ଗଲା, ସେ ନିଜ ଜେଜେବାପା କହିଥିବା ଏକ ପୁରୁଣା କଥା ମନେ ପକାଇଲା। ଡାହାଣୀମାନଙ୍କର ପ୍ରାଣ ସେମାନଙ୍କର ଛାଇ କିମ୍ବା କୌଣସି ପୁରୁଣା ବାଡ଼ିରେ ଥାଏ। କାଳିଆ ଗୁମ୍ଫା କୋଣରେ ଏକ କଳା ରଙ୍ଗର ବାଡ଼ି ଦେଖିବାକୁ ପାଇଲା। ସେ କଷ୍ଟେ ମଷ୍ଟେ ନିଜ ବନ୍ଧନ ଫିଟାଇ ସେହି ବାଡ଼ିଟିକୁ ଧରିଲା। ଡାହାଣୀ ଗୁମ୍ଫାକୁ ଫେରିବା ମାତ୍ରେ କାଳିଆ ସେହି ବାଡ଼ିଟିକୁ ନିଆଁରେ ପକାଇଦେଲା। ବାଡ଼ିଟି ଜଳିବା ସହିତ ଡାହାଣୀଟି ଯନ୍ତ୍ରଣାରେ ଚିତ୍କାର କରିବାକୁ ଲାଗିଲା ଏବଂ ଶେଷରେ ପାଉଁଶ ହୋଇଗଲା। ଡାହାଣୀ ମରିବା ପରେ କାଳିଆର ପାଟି ଖୋଲିଗଲା। ସେ ଦୌଡ଼ି ଦୌଡ଼ି ଗାଁକୁ ଫେରି ଆସିଲା। ଗାଁ ଲୋକେ ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେହିଦିନଠାରୁ ଗାଁରୁ ଡାହାଣୀ ଭୟ ଚାଲିଗଲା। କିନ୍ତୁ ଆଜି ବି ଶାଳବଣୀ ଗାଁର ବଡ଼ମାନେ ପିଲାମାନଙ୍କୁ ସଚେତନ କରି କୁହନ୍ତି, ଅଜଣା ଲୋକଙ୍କ କଥାରେ ପଡ଼ି କେବେ ବି ଏକୁଟିଆ ଅନ୍ଧାରକୁ ଯାଅ ନାହିଁ। ଶିକ୍ଷା: ଅଜଣା ବ୍ୟକ୍ତିଙ୍କ ଉପରେ ଅତିଶୀଘ୍ର ବିଶ୍ୱାସ କରିବା ଏବଂ ଲୋଭ କରିବା ବିପଜ୍ଜନକ ହୋଇପାରେ। ସାହସ ଓ ଚତୁରତା ଦ୍ୱାରା ଯେକୌଣସି ବଡ଼ ବିପଦରୁ ମୁକ୍ତି ମିଳିପାରେ।